ରେଡ଼ି, ଚଲୋ। ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ ଯେ। ଆଜ୍ଞା, ଆମେ ଜଗତସିଂହପୁର ଜିଲ୍ଲାରେ ଏନ୍ଏଚ୍ଏମ୍ଆଇକୁ ଆସିଥିଲୁ, ସ୍ୱାସ୍ଥ୍ୟ ମିଶନ ଅଫିସକୁ। ତ ସେଠି ଜଗତସିଂହପୁର ଜିଲ୍ଲା ପାଇଁ ଟେଣ୍ଡର ପାସ୍ କରାଯାଉଛି, ଯେଉଁ ଟେଣ୍ଡର ଏମିତି କି ଆଙ୍ଗେଲ। ଯେଉଁଟା ଆମର ଯେଉଁ ଟେଣ୍ଡରରେ ହାଉସ୍ କିପିଂ ଟେଣ୍ଡରଟି ରହିଛି, ସେ ହାଉସ୍ କିପିଂ ଟେଣ୍ଡରରେ ଏଲ୍ 1ର ପାଞ୍ଚ ଜଣ ବ୍ୟକ୍ତି, ଯିଏକି ଅଭିରାମ ଆଉ ସୁମିତ, ଭାରତ ଆଉ ସିପ୍ରାଡ ହେଲ୍ଥ ମ୍ୟାନ୍ ପାୱାର, ଇଏ ପାଞ୍ଚ ଜଣ ଏଲ୍ 1ରେ ଟେଣ୍ଡର ପକାଇଛନ୍ତି। କିନ୍ତୁ ଆଜ୍ଞା, ସୁରେନ୍ଦ୍ର ବାରିକ ସେ ଏଲ୍ 2ରେ। ସମସ୍ତଙ୍କ ଟେଣ୍ଡର ସମାନ, କିନ୍ତୁ ଯେ ସୁରେନ୍ଦ୍ର ବାରିକ ଯିଏ ଏଲ୍ 2ରେ ପକାଇଛନ୍ତି, ସେ ଆଉ ଟେଣ୍ଡର ଫିରେ ଆଉ 8,000 ଟଙ୍କା ଏକ୍ସଟ୍ରା ଦେଇ ପକାଇଛନ୍ତି। କିନ୍ତୁ ଏହାର ନିୟମ କହୁଛି ଆଜ୍ଞା, ତ ଯଦି ବି ସମସ୍ତେ ଟେଣ୍ଡର ପକାଇଛନ୍ତି, ସେଠି ଅର୍ଡ଼ରରେ ଅଛି, "The bidder with the lower price shall be award the contract." ଏମିତି ବୁଲିଲେ ମୋର ନିଶ୍ଚିତ ରୂପେ ଲାଇଟିଂ ହେଇଯାଉଛି। ଏହା ଅଫିସ ମାନି କାମ କରିବା କଥା। ଆମେ ଏଠି ଜଗତସିଂହପୁର ଜିଲ୍ଲାର ଯିଏ ଅଛନ୍ତି ସିଡ଼ିଏମ୍ଓ ଶତ୍ରୁଘ୍ନ ଦାସ, ସେ ଜଣେ ବହୁତ ଭଲ ବ୍ୟବହାର, ଭଲ ସ୍ୱାଧୀନତା, ଭଲ ମାନେ କ'ଣ ଡିସିସନ୍ ନେଲେ। ତ ନିଶ୍ଚିନ୍ତ ଯେଉଁମାନେ ଲୋୟର ପ୍ରାଇସ୍ରେ ଅଛନ୍ତି, ପାଞ୍ଚ ଜଣ ଟେଣ୍ଡରଧାରୀ, ତାଙ୍କୁ ଟେଣ୍ଡର ଦେବେ ବୋଲି ତ ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ ଯିଏ ଆମର ସିଡ଼ିଏମ୍ଓ ଶତ୍ରୁଘ୍ନ ଦାସ। ଯିଏ ଅଛନ୍ତି ଡିପିଏମ୍ ମ୍ୟାଡ଼ାମ୍ ସୋନାଲି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ସିଏ ମଧ୍ୟ ଏଇ କଥାକୁ ଏଗ୍ରି କଲେ। ତ ନିଶ୍ଚିନ୍ତ ଅଫିସର ନିୟମ ଅନୁସାରେ, ଅଫିସର ଡକୁମେଣ୍ଟ ଅନୁସାରେ, ଅଫିସର ଯାହା ସବୁ ନୀତି ନିୟମ ଅନୁସାରେ, ତ ସିଏ ଲୋୟର ପ୍ରାଇସ୍ରେ ଥିବା ଏଲ୍ 1 ପାଞ୍ଚ ଜଣଙ୍କୁ କାମ ଦେବେ, ଟେଣ୍ଡରକୁ ପ୍ରାୟୋରିଟି ଦେବେ। ଆଉ ଯଦି ସେ ପାଞ୍ଚ ଜଣ ଟେଣ୍ଡରକୁ ବାତିଲ କରନ୍ତି, କାମ କରିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି, ତାହେଲେ ସାରନ୍ତୁ, ସାରନ୍ତୁ। ଏଲ୍ 2କୁ ସେ କାମ ଦେବେ। ତେଣୁ ଆମେ ସିଡ଼ିଏମ୍ଙ୍କଠୁ ଶୁଣିଲୁ। ଆମ ପାଖରେ ଗୋଟେ ଥିଲା ଡାଟା ମ୍ୟାନେଜର ରଞ୍ଜନ ପରିଡ଼ା।